ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Chintu Sahu Vlogs। ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠିକି ଘରୁ ମୋତେ ଅର୍ଡ଼ର ମିଳିଥିଲା ଯାଇକି ଜଳଖିଆ ଆଣିବାକୁ। ଜଳଖିଆ ଦେଇଦେଇକି ମୁଁ ଚାଲି ଯାଇଥିଲି ତ ମୁଁ ମୋ ଜଳଖିଆ କରିବାକୁ, କାହିଁକିନା ମୁଁ ସେ ଇଟଲି ଫିଟଲି ଖାଏନି କି ଦହିବରା ଖାଏ। ତ ଦହିବରା ଖାଇ ଦେଇକି ତାପରେ ମୋର କିଛି କାମ ପଡ଼ିଗଲା, ତ ଭିଡ଼ିଓ ବନେଇ ପାରିଲିନି। ଡାଇରେକ୍ଟ ଲଞ୍ଚ। ଲଞ୍ଚରେ ଆଜି ମୋର ଥିଲା ସାଲାଡ଼, କାହିଁକିନା ସକାଳୁ ମୁଁ ଆଡ଼ୁ ସାଡ଼ୁ ଟିକେ ଖାଇ ଦେଇଛି ବହୁତ। ତାପରେ ଲଞ୍ଚ କରିଦେଇକି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଘରେ ତ ରହିବାକୁ ଇଚ୍ଛା ହେବନି। ତାପରେ ଆମେ ସାଙ୍ଗମାନେ ବାହାରିଗଲୁ ବୁଲିବାକୁ। ଆରିୟନ, ମୁଁ, ଶୋଭିତ ଚାଲିଲୁ ଅମୃତକୁ ଉଠେଇବାକୁ। ଅମୃତ ଭାଇ ଦେଖନ୍ତୁ କେଉଁ ଷ୍ଟାଇଲରେ ସିଏ ଆସୁଛି। ତାପରେ ଅମୃତକୁ ଉଠେଇ ଦେଇକି ଆମେ ଆମର ଚାଲିଲୁ ଟିକେ କନ୍ଦରପୁର ଆଡ଼େ ବୁଲାବୁଲି କରିବାକୁ, କାହିଁକିନା କେତେ ଆଉ ଆଠଗଡ଼ ମାର୍କେଟ ଭିତରେ ବୁଲିବୁ। ତ ଯାଇକି ବୁଲାବୁଲି କରିସାରିଲା ପରେ ସନ୍ଧ୍ୟାବେଳକୁ ଆମକୁ ଯିବାର ଥିଲା ମହୋତ୍ସବ, କାହିଁକିନା ଆମ ଆଠଗଡ଼ରେ ମହୋତ୍ସବ ଷ୍ଟାର୍ଟ ହେଇଯାଇଛି। ଯିଏ ଯିଏ ଦେଖିବାକୁ ଚାହୁଁଛ, ଆସିପାରିବେ ଆଠଗଡ଼। ତ ଆମେ ଗଲୁ ମହୋତ୍ସବରେ। ଏତେ କିଛି ଖାସ୍ ପଡ଼ିନି। ଆଗରୁ ଯେମିତି ପୁରା ଦୋକାନ ଫୋକାନ ଏତେ ସବୁ ପଡ଼େ, କାହିଁ ଏତେ ଲାଗୁନି। ଏଥର ଷ୍ଟେଜ୍କୁ ବେଶୀ ପ୍ରାୟୋରିଟି ଦିଆହେଇଛି। ସୋ ଯାଇକି ଟିକେ ମଥୁରା କେକ୍, ଲଙ୍କା ଚପ୍ ଖାଇଦେଲୁ। ଖାଇଦେଇକି ମୁଁ ଆସିଯାଇଥିଲି ଘରକୁ। ଘରକୁ ଆସିଲା ବେଳକୁ ଇଏ କ'ଣ ରୋଷେଇ କରୁଛି? ଗଲା ସରିଲା, ଆଜି ଟେଷ୍ଟ ବେକାର ହେଇଯିବ ପୁରା। ଆଉ ନା, ଦେଖିଲା ବେଳକୁ ମାମା, ମାନେ ସିଏ ଖାଲି ବେଲୁଥିଲା, ମାମା ରୁଟି ବନଉଥିଲେ। ତ ମୁଁ ଡିନର୍ କରିଦେଇଥିଲି। ଡିନର୍ କଲା ପରେ ସରିଗଲା ଆଜିର ବ୍ଲଗ୍। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଜୟ ଜଗନ୍ନାଥ।